ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଉଦ୍ଘାଟନ ହେଲା ପାଠାଗାର। ବର୍ଷା ପ୍ରିୟଦର୍ଶିନୀ ଏବଂ ଦ କ୍ଲିକ୍ ପ୍ରଡକ୍ସନର ସାମାଜିକ କଲ୍ୟାଣକାରୀ ଅନୁଷ୍ଠାନ ସମ୍ମାନିତ ଦ୍ୱାରା ଭୁବନେଶ୍ୱର ଏକ ହୋଟେଲରେ ଆମ ପାଠାଗାରର ଶୁଭ ଉଦ୍ଘାଟନ ହୋଇଯାଇଅଛି। ଏହି ଉଦ୍ଘାଟନ ସମାରୋହରେ ଅଭିନେତ୍ରୀ ଓ ସମାଜସେବିକା ବର୍ଷା ପ୍ରିୟଦର୍ଶିନୀ, ବିଶିଷ୍ଟ ଲେଖକ ଓ ଗୀତିକାର ଶ୍ରୀ ବିଜୟ ମଲ୍ଲ, ଅଖି ଘରର ପ୍ରକାଶକ ଓ ବିଶିଷ୍ଟ ପ୍ରକାଶକ ମନୋଜ ତ୍ରିପାଠୀ ଓ ବିଶିଷ୍ଟ ସାହିତ୍ୟିକ ଦାସ ବେନୁହର ଉପସ୍ଥିତ ରହିଥିଲେ। ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସିଲେ, ଏତେ ସମୟ ଦେଲେ, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିର ଋଣୀ ଆଉ ବହୁତ ବହୁତ ଧନ୍ୟବାଦ। ମୁଁ କହିବା ପାଇଁ ଚାହିଁବି କି ସମ୍ମାନିତା, ଆପଣ ଜାଣିଥିବେ ମୋର ଯେଉଁ ଅର୍ଗାନାଇଜେସନ୍, ସେଇ ସମ୍ମାନିତା ଆମେ ସବୁବେଳେ କିଛି ନା କିଛି ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ, ସମାଜରେ କିଛି ଉନ୍ନତି କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ। ଆମର ଅର୍ଗାନାଇଜେସନ୍ ଚେଷ୍ଟା କରିଛି, ତ ଆମେ ଛୋଟ ପିଲାଙ୍କୁ ବହୁତ ଫୋକସ୍ ଦେଇଥିଲୁ। ଆଶା ଥିଲା ଆଉ ସ୍ୱପ୍ନ ଥିଲା ଛୋଟ ପିଲାଙ୍କ ପାଇଁ ଯଦି କିଛି କରିପାରିବୁ, ତ ଗୋଟେ ସୁଯୋଗ ମିଳିଲା। ଆଉ ଦାସିଆ ଅଜା, ଯାହାଙ୍କର ଗୋଟେ ସ୍ୱପ୍ନ ଥିଲା ତାଙ୍କୁ ଆମେ ସେଇଟାକୁ ପୂରଣ କରିବା ପାଇଁ, ସେ ତ ନିଜେ 5 ବହିରୁ ଆରମ୍ଭ କରିକି 1.5 ପର୍ଯ୍ୟନ୍ତ ପୁସ୍ତକ ଆଜି ତାଙ୍କର ଇଏରେ ଅଛି ପାଠାଗାରରେ। ତ ତାଙ୍କର ଏଇ ଯେଉଁ ସ୍ୱପ୍ନ, ତାଙ୍କର ଏଇ ଯେଉଁ ଲେଗେସି, ତାକୁ କେମିତି ଆମେ ଆଗକୁ ନେବୁ, ସେଇଟା ଆମର ଗୋଟେ ଇଚ୍ଛା ଥିଲା। ମୁଁ ସବୁବେଳେ ବିଶ୍ୱାସ କରେ ଗୋଟେ ଏଜୁକେସନ୍ ବହୁତ ପାୱାରଫୁଲ୍, ମାନେ ଗୋଟେ ମାନେ ନିହାତି ଭାବରେ ଆମକୁ ଶିକ୍ଷିତ ହେବା ଉଚିତ, ପ୍ରତ୍ୟେକ ପିଲା ଶିକ୍ଷିତ ହେବା ଉଚିତ। ଏ ଦେଶ ଏ ସମାଜ ଗଠନ ପାଇଁ ଶିକ୍ଷାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇଥିପାଇଁ ଇଚ୍ଛା ଥିଲା କି ପ୍ରତ୍ୟେକ ପିଲା କେମିତି ଏଜୁକେସନ୍ଠୁ ଦୂରେଇ ନ ଯାଆନ୍ତୁ, କି ଏଜୁକେସନ୍ର ଅଭାବ ତାଙ୍କ ଭିତରେ ନଥାଉ। ସେଥିପାଇଁ ସମ୍ମାନିତ ସବୁବେଳେ ଚେଷ୍ଟା କରିଥିଲା, ଗୋଟେ ପ୍ରୟାସ ଜାରି ରଖିଥିଲା କି କେଉଁ ନା କେଉଁ ଉପାୟରେ କେମିତି ପିଲାଙ୍କ ପାଖରେ ବହି ପିଲା ପାଇପାରିବେ, ପାଠ ପଢ଼ିପାରିବେ। ତ ଏଇ ଯେଉଁ ସ୍ୱପ୍ନଟା ଆମର ଥିଲା, ଦାସିଆ ଅଜା ଯିଏକି ଆମର ପ୍ରେରଣା, ଆମେ ତାଙ୍କୁ ତାଙ୍କ ଫୁଟଷ୍ଟେପ୍କୁ ଫଲୋ କରିଛୁ। ଆମେ ଚାହୁଁଛୁ କି କେମିତି ପାଠାଗାର ପ୍ରତ୍ୟେକଟି ଜିଲ୍ଲାରେ ହେଇପାରୁ, ପିଲାମାନେ ପାଠ ପଢ଼ିପାରନ୍ତୁ, ପାଠର ମାନେ ଅଭାବଠୁ ଦୂରେଇକି ରୁହନ୍ତୁ, ଆମେ ସବୁ ବହି ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ, ସେଇଟା ଆମର ଇଚ୍ଛା ଥିଲା। ତେଣୁ ଆଜି ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆମକୁ ସହଯୋଗ କରିଛନ୍ତି, ଆଣ୍ଡ ଗୋଟେ ଭଲ ଆରମ୍ଭ, ଶୁଭ ଆରମ୍ଭ ହେଇଛି। ଆଗକୁ ମୋର ପୁରା ବିଶ୍ୱାସ କି ଏମିତି ବହୁତ ଭଲ କାମ ଆମେ ଆଗାମୀ ଦିନରେ କରିବୁ, ଆଉ ଏଇ ଯେଉଁ ପାଠାଗାରର ଯେଉଁ ସ୍ୱପ୍ନଟା ଆମେ ଦେଖିଛୁ, ତାହା ନିଶ୍ଚୟ ଆଗାମୀ ଦିନରେ ଆହୁରି ଉନ୍ନତି କରିବ ଆଉ ସ୍ୱପ୍ନ ପୂରଣ ହେବ। ସମ୍ମାନିତ ତରଫରୁ ଆଜି ଯେଉଁ ଆନ୍ଦୋଳନର ସୂତ୍ରପାତ ହୋଇଛି, ତାର ନାଁ ହେଉଛି ଆମ ପାଠାଗାର, ଏବଂ ତାକୁ ସେ ଆରମ୍ଭ କରିଛନ୍ତି ଦାସିଆ ଅଜା ଦାଶରଥୀ ପଟ୍ଟନାୟକ। ଓଡ଼ିଶାରେ ଯିଏ ପାଠାଗାର ଆନ୍ଦୋଳନର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ତାକୁ ଆରମ୍ଭ କରିଛନ୍ତି, ତାଙ୍କୁ ସ୍ମରଣ କରିକିରି ସେ ପାଠାଗାର ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏବଂ ତାଙ୍କର ଗୋଟେ ସ୍ୱପ୍ନ ରହିଛି ଯେ ପିଲାମାନଙ୍କ ସହିତ ବହି ଯୋଡ଼ି ହେଲେ ବହି କେବଳ ବନ୍ଧୁ ନୁହେଁ, ଏକ ସୁନ୍ଦର ସମାଜ ମଧ୍ୟ ଗଠିତ ହେବ, ଏବଂ ବହି ମାଧ୍ୟମରେ ପିଲାମାନେ କେବଳ ଜ୍ଞାନୀ ହେବେନି, ସଶକ୍ତ ହେବେ, ସୁଖୀ ହେବେ। ଏଇ କଥାକୁ ଆଖି ଆଗରେ ରଖିକରି ତାଙ୍କର ପରିକଳ୍ପନା ଅଛି ଯେ 30 ଯାକ ଜିଲ୍ଲାରେ ସେଇଭଳି ପାଠାଗାର ସ୍ଥାପନ କରିବେ। ସମସ୍ତଙ୍କର ଆଜି ସେ ସହଯୋଗ କାମନା କରିଛନ୍ତି, ଏବଂ ଆପଣମାନଙ୍କର ମିଡ଼ିଆ ପର୍ସନ୍ ମାନଙ୍କର ଉପସ୍ଥିତିରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ମୁଁ ବ୍ୟକ୍ତିଗତ ଭାବରେ ଆନନ୍ଦିତ ଯେ ଆଜି ଏ ଯେଉଁ ଉତ୍ସବ ଆରମ୍ଭ ହେଲା, ମୁଁ ଏହାକୁ ଉତ୍ସବ ବୋଲି କହିବି, କାରଣ ଇଏ ବହିର ଉତ୍ସବ, ଇଏ ଭିନ୍ନ ପ୍ରକାରର ଉତ୍ସବ କରିବା ଭିତରେ ବହୁତ ତଫାତ୍ ଅଛି। ବର୍ଷା ଓଡ଼ିଶାର ଜଣେ ଜଣାଶୁଣା ଅଭିନେତ୍ରୀ, ବର୍ଷାକୁ ଅନେକ ଲୋକ ଜାଣନ୍ତି, ଆଉ ବର୍ଷା ଯଦି ଆଜି ଏ କାମଟି ଆରମ୍ଭ କରିଛନ୍ତି, ଯେଉଁଭଳି ଭାବରେ ସେ ଆରମ୍ଭ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଉତ୍ସାହିତ ହୋଇ ସେ ଯାହା ମୋ ପାଖରେ ଥିଲା ମୁଁ ସବୁ ବହି ଦେଇଥିଲି। ପରବର୍ତ୍ତୀ ସମୟରେ ମୁଁ ମଧ୍ୟ ବହି ଦେବା ପାଇଁ ସ୍ଥିର କରିଛି, ଦେବି। କିନ୍ତୁ ଏ ଜିନିଷଟିକୁ ସେ ବଜାୟ ରଖିବା କଥା, ବହି ସବୁବେଳେ ମୂଲ୍ୟବାନ, ବହିର ବିକଳ୍ପ ନାହିଁ, କୌଣସି ଇ ବୁକ୍ କୌଣସି ଜିନିଷ ବହିର ବିକଳ୍ପ ନୁହେଁ, ନଥିଲା, ନାହିଁ, ଏବଂ ଭବିଷ୍ୟତରେ ମଧ୍ୟ ଯଦି ଭାବୁଛନ୍ତି ଯେ ଆମେ ନେଟ୍ରେ ବହି ପଢ଼ିଦେବୁ, ତାହା ନୁହେଁ। ଆଉ ପିଲାଙ୍କ ପାଇଁ ବିଶେଷତଃ ଲାଇବ୍ରେରୀ ନଥିଲା ବେଳେ ଆଜିର ଯେଉଁ ନୂଆ ଇନିସିଏଟିଭ୍ ବର୍ଷାଙ୍କ ଦ୍ୱାରା, ଏହା ନିଶ୍ଚୟ ସମସ୍ତଙ୍କ ପାଇଁ, ଆଉ ଓଡ଼ିଶାର ଯେଉଁମାନେ କୋଣ ଅନୁକୋଣରେ ଯେଉଁମାନେ ଅଛନ୍ତି ଛୋଟ ପିଲା, ଯେଉଁମାନେ ସାଧାରଣ ଭଲ ବହିଟିଏ ଲାଇବ୍ରେରୀରେ ପାଆନ୍ତି ନାହିଁ, ସେମାନେ ପାଇବେ। ଏହା ଗୋଟେ ନିଶ୍ଚୟ ଓଡ଼ିଶାବାସୀ, ଓଡ଼ିଶାର ବିଭିନ୍ନ ଲାଇବ୍ରେରୀ ପାଇଁ ଏହା ଗୋଟେ ଅତ୍ୟନ୍ତ ଖୁସି ଖବର। ଆଉ ଏଥିରେ ମୁଁ ଯାହା ଆଜି ଶୁଣିଛି, ଅନେକ ଲୋକ ବହି ଦେବା ପାଇଁ
इच्छा प्रकाश करदि यहाँ प्रतिदिन या कार्य करती यह निश्चय एक विराट आंदोलन में परिणत हो। दासी आजा घर घर बुली गोटे गोटे बही कलेक्शन करते आज लक्ष लक्ष बहीर से हकदार हो पारी लोक मैंने जहाँ दरकार है दासी आजा लाइब्रेरी गले मिल पारे से बही चोरी करके रखी थे बही आणिकी रखी थे बही मागिक रखी थे से गोटे निजक भिकारी कहते मो बहीर भिकारी मत जी बही दब मुझे बहीटी रखी से लाइब्रेरी आज से नहांती देखूँ आज आम दासी आजा को मन रखीचे केवल ये से बही को संरक्षण कर रखी थे वर्षा हो पारती जन चर्चित अभिनेत्री आम ओडिया सिनेमार जगतर वर्षा हो पारती अनेक जड़े ग्लामर क्वीन से जहाँ हो पारती किंतु जदि वर्षा इनिशिएटिव आज सफल हुए से देखिबे अनेक जनमानस रे से रहिबे हीरोइन हे रहिबे सही अभिनेत्री सही हीरोइन सबुदिन काल रहिबो मन आकाश रे तेणु जदि एटा गोटे सफल प्रयास हम वर्षा एटा एथिपई मु तांको जथेष्ट अभिनंदन जणाउछि आउ ए प्रयास से निश्चय जारी रखंतु मु अनुरोध भी करूछि। एहा सहित कोरोना भळी महामारी समय रे सरकारी विद्यालय बंद थिबा जोगु ग्राम रे पिलांकु एकत्रित करी निस्वार्थ पर भावे शिक्षादान देथिबा बलांगीर जिल्लार फुलझरन ग्रामर झियो दिलेश्वरी धारुवांकु सम्मानित करा जिबा सह पाठागारर चाबी प्रदान करा जाइथिला। सेतेबेले मन भितर डर भी रही थी डर को सब डरला हम से मु भाविली कि छुआ मैंने एमती डरवा जेहेतु छुआ मैंने सब जी पाठ पढ़ी थे सब भूली जी से पढ़ाई आरंभ कली भुवनेश्वर आसवर मुझानक अचानक जमती बहुत खुशी लगला जे भुवनेश्वर आसबी बोलकर नर्भस भी थी के गाँव रू के पदा को बाहर बोले एमती टाउन को बलांगीर छड़ा कुआडे जाइनि तो से नर्भस लगला फिर भाई फिर सांगे आसिले दीदी दीदी आसिले से दीदी तो सब भुवनेश्वर वर्षा मैडम कही डके आसवापी आम स्वर्ण दीदी जो लोक उन्नति संगठन कम करती तरफ पाठ पढ़ाऊ तो सहित मुझे वर्षा द्वारा मैडम जहाँ जमी छोटे छोटे शिशु मैंने जमी अपठुआ न रुंतु पाठ पढ़ु आग को बढ़तु किसी दुनिया कथ जानतु निज गोटे निजे ठिया हूँ मुझे सेमती चाहूँगी मत भी एकमत सब्सक्राइब करूँ लाइक करूँ शेयर करूँ कमेंट्स दिंतु नोटिफिकेशन पाइबा पाई बेल आइकन को क्लिक करने को जमार भूलु तेज इवेंट ओडिशा को ये रखु नमस्कार।